ମାଳଟା ଉଠା ତେର୍ଛି ଯିବ ଗଳିଯିବ ଯାଉ ଗୌତମ କମିଟିର ସଦସ୍ୟ ଗୌତମ ବାପ୍ତୁ ଏବଂ ତରୁଣ ଆପଣମାନେ ଯଥାଶୀଘ୍ର ଆସି କମିଟି ନିକଟରେ ପହଞ୍ଚନ୍ତି। କମିଟିର ସଦସ୍ୟ ବାପ୍ତୁ ତରୁଣ ଏବଂ ଗୌତମ ଏବଂ ଆପଣମାନେ ଯଥାଶୀଘ୍ର ଆସି ଆମର କମିଟି ନିକଟରେ ପହଞ୍ଚନ୍ତୁ। ପ୍ରଦାନ କରିଛନ୍ତି ଏହି ରାଧାକୃଷ୍ଣ ଯୁଗଳମୂର୍ତ୍ତି ତାଙ୍କ ପରିବାର ବର୍ଗଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିନୋଦ ବେହେରା ଚାମଡ଼ା, ବିନୋଦ ବେହେରା ଚାମଡ଼ା ଆପଣଙ୍କର ରିଲେଟିଭ୍ କିଏ ଖୋଜୁଛନ୍ତି ଆପଣ ଯଥାଶୀଘ୍ର ଆସି କମିଟି ନିକଟରେ ପହଞ୍ଚନ୍ତୁ। ବିନୋଦ ବେହେରା ଚାମଡ଼ା ଆପଣଙ୍କର ରିଲେଟିଭ୍ କିଏ ଖୋଜୁଛନ୍ତି ଆପଣ ଯଥାଶୀଘ୍ର ଆସି କମିଟି ନିକଟରେ ପହଞ୍ଚନ୍ତୁ।